ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସନ୍ଧ୍ୟା। ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟା ଟାଇମ୍ରେ ସମସ୍ତେ ଦୀପ ତ ଲଗାନ୍ତି। ଦୀପ ହେଉଛି ଗୋଟେ ଛୋଟ ଯଜ୍ଞ ସାଙ୍ଗରେ ସମାନ। ଯଜ୍ଞରେ ନିଆଁ ରହୁଛି ତଳେ, ଉପରେ ଦିଆହେଉଛି ଘିଅ। ଦୀପରେ ତଳେ ରହୁଛି ଘିଅ, ଉପରେ ହେଲା ନିଆଁ। ଦୀପ ଜାଳିବାର ଆଉ ଗୋଟେ ମହତ୍ତ୍ୱ ରହୁଛି ନବଗ୍ରହ ଶାନ୍ତି। ନବଗ୍ରହ ଶାନ୍ତି କେମିତି ଆମେ ବୁଝିବା? ପୃଥିବୀ ତତ୍ତ୍ୱ ମାଟି, ଦୀପ ମାଟିରୁ ହିଁ ତିଆରି ହେଇଛି। ତ ଦୀପ ହେଲା ଶୁକ୍ର, ତା ଦେହରେ ଯେଉଁ ତେଲ ଦିଆହେଲା, ତେଲ ହେଲା ଚନ୍ଦ୍ର। ତା ଦେହରେ ଯେଉଁ ସଳିତା ବା ବତୀ ଦିଆହେଲା, ସେ ହେଲା ମଙ୍ଗଳ। ବତୀର ଅଗ୍ରଭାଗ ଯେଉଁଟାରେ କି ନିଆଁ ପ୍ରଜ୍ୱଳିତ ହୁଏ, ସେଟା ଅଗ୍ରଭାଗ, ସେ ହେଲା ବୁଧ। ନିଆଁ ଲଗେଇ ସାରିଲା ପରେ ଯେଉଁ ଶିଖା ବାହାରେ, ସେ ହେଲା ଗୁରୁ। ଦୀପ ଜଳିକି ଲିଭି ସାରିଲା ପରେ ଯେଉଁ କଳା ଅଂଶ ହେଇଯାଏ, ସେ ହେଲା ଶନି। ତଳେ ଯେଉଁ ଦୀପ ଜଳିଲା ବେଳେ ତଳେ ଯେଉଁ ଛାଇ ପଡ଼େ, ସେ ଛାଇ ହେଲା ରାହୁ। ଏବଂ ଦୀପ ଜଳିଲା ସମୟରେ ଯେପର୍ଯ୍ୟନ୍ତ ଆଲୋକ ପ୍ରକାଶିତ ହୁଏ, ଯେତିକି ଏରିଆ ବା ତାର ଧୂଆଁ ଉପରେ ଯେଉଁ ଧୂଆଁଟା ବାହାରେ, ସେ ହେଲା କେତୁ। ଇଏ ହେଲା ଦୀପର ନବଗ୍ରହ ଶାନ୍ତି ପାଇଁ ଏ ଗୋଟେ ସରଳ ଉପାୟ। ଏହାକୁ ସମସ୍ତେ କରିପାରିବେ। ତେଣୁ ଘରେ ଘରେ ଦୀପ ଜଳାନ୍ତୁ। କମ୍ ସେ କମ୍ ଦୀପ ଘଣ୍ଟାଟେ ଜଳିବା ଦରକାର, କାହିଁକିନା ଆମେ ଯେତିକି ଏନର୍ଜି ଦେବା ବା ଘିଅ ଦେବା